ଆମେ ତ ଆସି ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ ପାଇଁ ଠିଆ ହେଇଛୁ। ଚିତ୍ତ ଜେନା ଯିଏ ସୁନାମଧନ୍ୟ ଗାୟକ, ଓଡ଼ିଶାର ମଧୁକଣ୍ଠ ବୋଲି କୁହାଯାଏ, ତାଙ୍କର ଧର୍ମପତ୍ନୀ ଚିତ୍ତ ଜେନାଙ୍କର ଦେହାନ୍ତ ହେଇଯାଇଥିଲା କାଲି କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣମୀ ଗୋଟେ ଶୁଭ ଦିନରେ ତାଙ୍କର ପରଲୋକ ଗମନ ହେଲା। ଆମେ ଚିତ୍ତ ଜେନାଙ୍କର ପରିବାର ସହିତ ଆମେ ବହୁତ ଭାବରେ ଜଡ଼ିତ, ପାରିବାରିକ ସଦସ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବନି। 1985 ମସିହାରୁ ମୁଁ ତାଙ୍କ ପରିବାରର ଗୋଟେ ସଦସ୍ୟ, ତାଙ୍କର ଭଲ ମନ୍ଦ ସବୁଥିରେ ଠିଆ ହେଇଛି। ତ ତାଙ୍କ ଘରର ଗୋଟେ ମୂଳଦୁଆ ଯିଏ ସମସ୍ତଙ୍କୁ ବାନ୍ଧିକି ରଖିଥିଲେ, ତାଙ୍କ ନାଁ ସ୍ନେହଲତା ଜେନା। ତ ସ୍ନେହର ସେ ଗୋଟେ ଦେବୀ ପ୍ରତିମା ଥିଲେ। ଆଉ ଆମର ଯିଏ ସିନେମାରେ ଅଭିନୟ କରୁଛନ୍ତି ମିର ଦାସଙ୍କ ପୁଅ ଅମ୍ଳାନ, ତାଙ୍କ ଆଈ ହେବେ ଇଏ। ଆଜି ସେ ଚାଲିଯିବା ଦ୍ୱାରା ତାଙ୍କ ଘରେ ସମସ୍ତେ ଶୋକରେ ଅଛନ୍ତି, ଆଉ ସବୁଦ୍ୱାରେ ତାଙ୍କର କମିଶନ ହେବ। ସେଭଳିଆ ମହିଳା ମାନେ ବହୁତ କମ ଭାଗ୍ୟରେ ଥିଲେ, ପରିବାରର ମା ହଉ ଆଈ ହଉ ବା ଜେଜିମା ହୁଅନ୍ତୁ, ସେ ମିଳିବା ବହୁତ ବହୁତ ଭାଗ୍ୟରେ ଥିଲେ ସେମିତି ଲୋକ ମିଳନ୍ତି। ମୁଁ ଜଗନ୍ନାଥଙ୍କୁ ଡାକୁଛି, ତାଙ୍କ ଆତ୍ମାର ମୋକ୍ଷ ପ୍ରାପ୍ତି ହଉ, ଯେଉଁଠି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଭଗବାନ। କିଛି ନଥାଇକିରି ହଠାତ୍ ଚାଲିଗଲା, ଆଉ ଆମେ ତ ସବୁ ମିଳମାଣ ଭଲ ଦିନ ମାନେ, ତାଙ୍କର ତ ଖରାପ ଦିନ ଆସିନି କେବେ, ତେଣୁ ସେ ବହୁତ ଭଲ। ଖରାପ ଦିନ ଭିତରେ ଆମ ସ୍ୱାମୀ ମରିଯିବାଟା ଏବଂ ଜ୍ୱଇଁ ମରିଯିବାଟା ହେଉଛି ମେର ଦାସ, ସେଇଟା ହେଉଛି ଖରାପ ଦିନ। ଆଉ ନହେଲେ ସେ କେବେ ଦୁଃଖରେ ରହିନି, କି ସବୁବେଳେ ପରୋପକାରୀ।